ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଓଡ଼ିଆମାନଙ୍କ ପାଇଁ ଆଜି ଗର୍ବ, ଓଡ଼ିଆମାନଙ୍କ ପାଇଁ ଆଜି ଗର୍ବ ଏବଂ ଗୌରବ। ଆମରି ଠାକୁର କାଳିଆ ଠାକୁର, ଆମରି ଠାକୁର କାଳିଆ ଠାକୁର, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଆଜି ଶ୍ରୀଜୀଉମାନଙ୍କର ପବିତ୍ର ସୁନାବେଶ। ଆଜି ଶ୍ରୀଜୀଉମାନଙ୍କର ପବିତ୍ର ସୁନାବେଶରେ ସନ୍ଦର୍ଶନ କରିବେ ଆପଣମାନେ ସମସ୍ତେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଅନ୍ୟ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ସୁନାବେଶ ହୁଅନ୍ତି, କିନ୍ତୁ ବର୍ଷକ ଗୋଟିଏ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ରଥ ଉପରେ ସୁନାବେଶ ହେଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମହାବାହୁଙ୍କର ଇଏ ଯେଉଁ ଲୀଳା, ଇଏ ଯେଉଁ ମାନବୀୟ ଲୀଳା, ନିଶ୍ଚିତ ଭାବରେ ମନ ଭିତରେ ଆନନ୍ଦ ସୃଷ୍ଟି ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରା ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦିଅନ୍ତି ସୁନ୍ଦର ସୁନ୍ଦର ସୁନାର ଅଳଙ୍କାରରେ ଶୋଭିତ ହୋଇ। ମନ୍ତ୍ର। ପୂର୍ବତନ ଗଜପତି ପ୍ରତାପରୁଦ୍ରଙ୍କର ସମୟରେ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରିବା ପାଇଁ ଯାଇଥିଲେ, ସେହି ସମୟରେ ବହୁତ ଧନରତ୍ନ ନେଇ ଓଡ଼ିଶାକୁ ଆସିଲେ। କାଳିଆ ଠାକୁରଙ୍କର ଦିବ୍ୟ କୃପାରୁ ଗଜପତି ମହାରାଜ ଏତେ ସୁନ୍ଦର ଭାବରେ ଧନ ଅର୍ଜନ କରିଥିବାରୁ ସେଇ ଧନ, ସେଇ ସୁନା ରୂପା ଟଙ୍କାକୁ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରିଥିଲେ ଏବଂ ସେଇ ଅର୍ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ସୁନାର ବେଶ ହୁଅନ୍ତି, ସେଇ ସମସ୍ତ ଅଳଙ୍କାର ନିର୍ମିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡ ଉପରେ ସୁନ୍ଦର କିରୀଟ ଶୋଭାୟମାନ ଆପଣମାନେ ଦେଖିପାରିବେ। ଶ୍ରୀ ଭୁଜ, ଶ୍ରୀ ପୟର, ପୁଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କପାଳରେ ଆପଣମାନେ ଦେଖିବେ ସୁନ୍ଦର ଚିତା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗଳାରେ ଯାହା ମାଳ ଲମ୍ବା ହବ, ବାଘନଖି ମାଳ, ହରିଡ଼ା ମାଳ, ଇଏ ସୁନ୍ଦର ମାଳରେ ଶୋଭାୟ ହୁଅନ୍ତି। ସମସ୍ତ ସୁନାର ଅଳଙ୍କାରରେ ଶୋଭାୟମାନ ହୁଅନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ କ୍ରମାନ୍ୱୟ ଭାବରେ ଶ୍ରୀ ବଳଭଦ୍ର ଭଗବାନ ମଧ୍ୟ ଠିକ୍ ସେଇଭଳି ଭାବରେ ଶୋଭାୟମାନ ହୁଅନ୍ତି। ମୁଣ୍ଡରେ ସୁନ୍ଦର ସୁନାର ମୁକୁଟ ଶୋଭା ପାଏ ବଡ଼ ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ମସ୍ତକ ଉପରେ ଏବଂ ସୁନ୍ଦର ଭାବରେ ଚିତା ମଧ୍ୟ ସଜ୍ଜିତ ହୁଅନ୍ତି। ଏବଂ ଅନ୍ୟପଟରେ ହଳ ଏବଂ ମୁଷଳ, ଶ୍ରୀଭୁଜ, ଶ୍ରୀପୟର, ହରିଡ଼ା ମାଳି, ବାଘନଖି ମାଳି, ବିଭିନ୍ନ ମାଳିରେ ଶୋଭାୟମାନ ହୁଅନ୍ତି ବଳଭଦ୍ର ଭଗବାନ। ଏବଂ ଠିକ୍ ସେଇଭଳି ଭାବରେ ଦେବୀ ସୁଭଦ୍ରା ମଧ୍ୟ ମୁଣ୍ଡ ଉପରେ ସୁନ୍ଦର ମୁକୁଟ ଏବଂ ସୁନ୍ଦର ମାଳିରେ ଶୋଭାୟମାନ ହୁଅନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟାନୀତି ଯେତେବେଳେ ଅନୁଷ୍ଠିତ ହୁଏ, ଶ୍ରୀଜୀଉମାନଙ୍କର ଯେତେବେଳେ ସନ୍ଧ୍ୟାରୀତି ଅନୁଷ୍ଠିତ ହୁଏ, ସନ୍ଧ୍ୟା ରୀତିନୀତି ସରିଲା ପରେ ତାପରେ ମହାପ୍ରଭୁମାନଙ୍କୁ, ଶ୍ରୀଜୀଉମାନଙ୍କୁ ସୁନ୍ଦର ଭାବରେ ସୁନାର ବେଶରେ ବେଶ କରାଯାଏ ଏବଂ ତାପରେ ଆରତି ହୁଏ ମହାପ୍ରଭୁଙ୍କର ପାଖରେ। ଏବଂ ଆରତି ପରେ ପରେ ପୁଣି ଭୋଗ ଲାଗି ହୁଅନ୍ତି ଶ୍ରୀଜୀଉମାନଙ୍କୁ ଏବଂ ଭୋଗ ଲାଗି ସରିଲା ପରେ ସମସ୍ତ ଭକ୍ତମାନଙ୍କର ଦିବ୍ୟ ଦର୍ଶନ ଆରମ୍ଭ ହେଇଯାଏ। ଠିକ୍ ସେଇଭଳି ଭାବରେ କାମ୍ପଲ୍ୟବାସିନୀ କରୁଣାମୟୀ ହଳଦୀମୁହିଁ ଦି ଭାଇଙ୍କର ଯିଏ ହେଉଛନ୍ତି ଅଳି ଅଳି ଭଉଣୀ ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରାଙ୍କର ମୁକୁଟରେ ସୁନ୍ଦର ଭାବରେ ଶୋଭାୟମାନ ହୁଏ ଦିବ୍ୟ ସୁନ୍ଦର ମୁକୁଟ ଏବଂ ସୁନ୍ଦର ମାଳିରେ ଶୋଭିତ ହୁଅନ୍ତି ଦେବୀ ସୁଭଦ୍ରା। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ସମୟ। ଆମେ ଦର୍ଶନ କରିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଳଧ୍ୱଜ ରଥରେ ସୁନାର ବେଶରେ ଦର୍ଶନ ଦେବେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ। ଦର୍ପଦଳନ ରଥରେ, ଦେବଦଳନ ରଥରେ ବିରାଜମାନ କରିବେ କରୁଣାମୟୀ କୃପାମୟୀ ହଳଦୀମୁହିଁ ଦେବୀ ସୁଭଦ୍ରିକା। ଏବଂ ସମସ୍ତଙ୍କ ନଜର ଯାହା ଉପରେ, ସମସ୍ତଙ୍କ ନଜର ଯାହା ଉପରେ, କାଳିଆ ଶାନ୍ତ କରୁଣାମୟ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ ଉପରେ ସମସ୍ତଙ୍କୁ ଦର୍ଶନ ଦେବେ ସୁନାର ବେଶରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଥରୁଟେ ଆସନ୍ତୁ, ନୀଳାଚଳ କ୍ଷେତ୍ରକୁ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସୁନାର ବେଶ ଦର୍ଶନ କରନ୍ତୁ ଏବଂ ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।